ସକାଳର କାମ ମନୁଷ୍ୟଙ୍କ ଜୀବନର ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସକାଳେ ଶୀଘ୍ର ଉଠିବା, ବ୍ୟାୟାମ କରିବା ଶରୀର ପାଇଁ ଉପକାରୀ। ସକାଳର କାମ କରିଲେ ମନ ସତେଜ ରୁହେ। ସକାଳର କାମ ଆମକୁ ଶିଷ୍ଟାଚାର ଓ ସମୟ ମୂଲ୍ୟ ବୁଝାଏ। ଏହା କାରଣରୁ ସମୟ ଅଭ୍ୟାସ ଭଲ ଜୀବନ ଆରମ୍ଭ ଅଟେ। କିନ୍ତୁ ଆଜି ଗୁରୁବାର ତ ପୋଛା ଧୁଆ ସବୁ କାମ ସରିଲା ପରେ ଏଠି ମାଛମାନଙ୍କୁ ଦେଇ ଦେଇଥିଲି ଖାଇବା। ତା ସହିତ ଏଠି ବେଡସିଟ୍ ମଧ୍ୟ ଚେଞ୍ଜ କରିଦେଇଥିଲି। ତା ସହିତ ଏଠି ମୋର ପୂଜା ମଧ୍ୟ ସରିଯାଇଥିଲା। ପଳେଇ ଆସିଥିଲି ତଳକୁ। ଏଠି ତଳକୁ ପଳେଇ ଆସିସାରିଲା ପରେ ପ୍ରଥମେ କାମ ହେଲା ଚେଞ୍ଜ କରିବା। ତ ଏଠି ପ୍ରଥମେ ଶାଢୀଟି ଚେଞ୍ଜ କରିଦେଇଥିଲି। ତାପରେ ସେକେଣ୍ଡ କାମ ହେଲା କିଚେନକୁ ଆସିବା। କାରଣ ସକାଳ ପୂଜା ସିନା ସରିଯାଇଥିଲା, ପେଟ ପୂଜା ତ ହବ ନା। ତ ଆଜି ପେଟ ପୂଜାରେ କରିଥିଲି ଉପମା ଆଉ ତା ସହିତ ମଟର ତରକାରୀ। ଆଉ ଜଲ୍ଦି ଜଲ୍ଦି ଭାତ ବସେଇଦେଲି, ତା ସହିତ ଡାଲମା ବସେଇଦେଲି, ଛୁଙ୍କ ମଧ୍ୟ ମାରିଦେଇଥିଲି। କାରଣ ଯିବାର ଥିଲା ମାର୍କେଟ। ତ ମାର୍କେଟରେ କିଛି କାମ ଥିଲା ତ ଏଠି ରେଡି ହେଇଥିଲି। ମୋ ଝିଅ ଆସିକି ଟିକେ ଦେଖିଦେଉଥିଲା, କହିଲା ମାମା ବଢିଆ ଦେଖାଯାଉଛି ନ୍ୟୁ ଡ୍ରେସଟା। ତ ଏଠି ହଜବେଣ୍ଡ ୱାଇଫ ପଳେଇ ଯାଇଥିଲୁ ମାର୍କେଟ। ତ ଏଠି ମାର୍କେଟରେ ତ କିଛି କିଣାକିଣି କରିବାର ଥିଲା। ଏଠି ଗଲା ପରେ କାମ ସାରି ଦେଇଥିଲୁ ଏଠି ସାରିଲା ପରେ ତାପରେ ପଳେଇ ଯାଇଥିଲୁ ଭିଟୁ। କାରଣ ମୋ ଝିଅର ନ୍ୟୁ ଡ୍ରେସ ଆଣିବାର ଥିଲା। କଣ ପାଇଁ ନ୍ୟୁ ଡ୍ରେସ ଆଣିବୁ, କାଲିର ମିନି ବ୍ଲଗ ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। ତ ଏଠି ଚଏସ ହେଇଯାଇଥିଲା ଡ୍ରେସଟି। ଆଉ ଏଠି ତ ବଡ କାମ ହେଲା କାଉଣ୍ଟରରେ ଠିଆ ହେବା। ସେ ତାଙ୍କର ଠିଆ ହେଇକି ବିଲିଂ କରୁଥିଲେ, ମୁଁ ମୋର ଏଠି ବୋର୍ଡ ହଉଥିଲି। ତାପରେ ପଳେଇ ଆସିଥିଲୁ ଘରକୁ। ଆସିସାରିଲା ପରେ ଏଠି ମୁଁ ମୋର ପଳେଇ ଆସିଥିଲି ଛାତ ଉପରୁ, ମାନେ ଘରକୁ। ସେ ତାଙ୍କର କାମ ଥିଲା, ସେ ତାଙ୍କର ପଳେଇ ଯାଇଥିଲେ। ଏଠି ମା ମୋର ବସିକି ଖାଇ ଦେଇଥିଲୁ। ଖାଇସାରିଲା ପରେ ଏଠି ପ୍ରଥମ କାମ ହେଲା ଝିଅକୁ ଶୋଇଦବା। ଝିଅକୁ ଶୋଇ ସାରିଲା ପରେ ମୁଁ ମୋର ଏଠି କ୍ରାଫ୍ଟରେ ପେପର କ୍ରାଫ୍ଟରେ ବନେଇ ଦେଇଥିଲି ସନଫ୍ଲାୱାରଟି। ଆଉ ତା ସହିତ ଏଠି କାର୍ଡବୋର୍ଡରେ ବନେଇଥିଲି ମିନି ମିନି ଚପଲଟି। ଫଟୋ ସୁଟ ଭିଡିଓ କରିସାରିଲା ପରେ ଏଠି ମୁଁ ମୋର କିଚେନକୁ ପଳେଇ ଆସିଥିଲି, କାରଣ ବାସନ ମାଜିବାର ଥିଲା। ତ ବାସନ ମାଜି ସାରିଲା ପରେ ଏଠି ମୁଁ ମୋର ଗ୍ୟାସ ମଧ୍ୟ ପୋଛି ଦେଇଥିଲି। ଗ୍ୟାସ କ୍ଲିନ କରିସାରିଲା ପରେ ଯେହେତୁ ଇଭିନିଂ ହେଇଯାଇଥିଲା, ତ ଇଭିନିଂର ଚାହା ବସେଇ ଦେଇଥିଲି। ଆଉ ଇଭିନିଂର ଚାହାରେ ଖାଲି ଅଦା, ଲୁଣ ଆଉ ତେଜପତ୍ର ହିଁ ପଡେ, କାରଣ ସକାଳ 7 ମିଶ୍ରଣ ଚାହାଟି ହେଇଯାଇଥିଲା। ଏବେ ଖାଲି 3 ମିଶ୍ରଣ ଚାହାଟି ହବାର ଥିଲା। ତାପରେ ବାଲକୋନି ପଳେଇ ଯାଇଥିଲି, କପଡା ଶୁକୁଥିଲା। ତ ସନ୍ଧ୍ୟା ହେଇଯିବ ଯେହେତୁ ବାଲକୋନି କପଡା ସବୁ ତୋଳି ଆଣିଥିଲି। ଆଉ ଏତେ ସବୁ କାମ କରିସାରିଲା ପରେ ମାନେ ବାଲକୋନିରୁ କପଡା ଆଣିଲେ ମନ ତ ପଡିବନି, ଆଉ କାମରେ ବିଜି ରହିଯିବି। ତ ଏଠି ମୋ ଝିଅ ସବୁ ପକେଇଥିବା ସବୁ ଜିନିଷକୁ ସଜାଡି ଦେଇଥିଲି। ଆଉ ତା ସହିତ ମତେ ଭଲ ଲାଗିଲାନି, ତ ମୁଁ ଏଠି ବସିକି ଟିକେ ଟିଭି ଦେଖିଦେଇଥିଲି। ଆଉ ତା ସହିତ ଇଭିନିଂର ବାବାଙ୍କୁ ଚାହା ଦେଇ ଦେଇଥିଲି। ଆଉ ମୁଁ ମୋର ଶାଢୀ ପିନ୍ଧିକି ପଳେଇ ଯାଇଥିଲି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ହେଇଯାଇଥିଲା ତ ପଳେଇ ଯାଇଥିଲି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଦେଇ ସାରିଲା ପରେ ଏଠି ଝୁଣା ମଧ୍ୟ ଘରରେ ବୁଲେଇ ଦେଇଥିଲେ, ଯେହେତୁ ଆଜି ଗୁରୁବାର। ଆଉ ତା ସହିତ ମ୍ୟାଡାମ ଆମର ପଳେଇ ଯାଇଛନ୍ତି ଛାତ ଉପରୁ ବାପା ସହିତ। ଆମ ମ୍ୟାଡାମକୁ ନେଇ ଆସିଥିଲି ତଳକୁ, ଖୋଇ ଦେଇଥିଲି ପ୍ରଥମେ। ସେ ଖାଇ ନଥିଲା, ଦେଖୁନାହାନ୍ତି କେମିତି ମୁହଁ କରୁଛି। ତା ଛତୁଆ ଖୋଇ ସାରିଲା ପରେ ମ୍ୟାଡାମକୁ ଟିକେ ପେଣ୍ଟିଂ କରିଦେଇଥିଲି, ମାନେ ଟିକେ ସଜେଇ ଦେଇଥିଲି। ସେ କଳା ଛାଡି ଯାଇଥିଲା ତାର। ତାପରେ ରାତିରେ ତ ଡାଲମା ଥିଲା, ତ ଡାଲମା ଆଉ ରୁଟି ଖାଇ ଦେଇଥିଲୁ। ମ୍ୟାଡାମକୁ ନେଇ ଆସିଥିଲି ଶୋଇଦେବା ପାଇଁ। ତ ଏଠି ଗ୍ୟାସ ପୋଛାପୋଛି କରିଦେଇଥିଲି। କିଚେନ କ୍ଲିନ କରିସାରିଲା ପରେ ଯିବି ଶୋଇବାକୁ। ତ ଆଜି ପାଇଁ ଭିଡିଓଟି ଏତିକି। ରହିଲି ନମସ୍କାର। ବାକି ରହିଲା କାଲି। ଆଶା କରୁଛି ଭିଡିଓଟି ଭଲ ଲାଗିଥିଲା। ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବା ଜମା ଭୁଲିବେନି। ପୁଣି ଦେଖାହବ ଆଉ ଗୋଟେ ଫ୍ରେଶ ମିନି ବ୍ଲଗରେ। ବାଏ, ଜୟ ଜଗନ୍ନାଥ। ଭିଡିଓ ଦେଖିଲା ଧନ୍ୟବାଦ।